ସର୍ବଧର୍ମ ସମନ୍ୱୟର ଠାକୁର ମହାପ୍ରଭୁ ଜଗନ୍ନାଥ ଆଦ୍ୟରେ ଶବରମାନଙ୍କ ଦ୍ୱାରା ପୂଜିତ ହୋଇପରେ ବୁଦ୍ଧ ରୂପରେ ପୂଜା ପାଇଲେ। ବୌଦ୍ଧ ରୂପରେ ବିଜେ ଜଗନ୍ନାଥ। ମହାଭାରତ ପୁରାଣରେ ଲେଖିଛନ୍ତି ଆଦିକବି ସାରଳା ଦାସ। ସପ୍ତମ ଶତାବ୍ଦୀ ପୂର୍ବରୁ ଭାରତରେ ବୌଦ୍ଧ ଧର୍ମର ପ୍ରସାର ଘଟିଥିଲା। ପୁରୀ ଶ୍ରୀମନ୍ଦିରରେ ବୌଦ୍ଧମାନେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ବୁଦ୍ଧ ରୂପେ ଉପାସନା କରୁଥିଲେ। ନବମ ଶତାବ୍ଦୀ ହିନ୍ଦୁ ଧର୍ମର ପୁନଃ ପ୍ରତିଷ୍ଠା ପାଇଁ ସମଗ୍ର ଭାରତବର୍ଷ ବୁଲି ଧର୍ମ ପ୍ରଚାରରେ ଲାଗିପଡ଼ନ୍ତି ମହାପୁରୁଷ ଶଙ୍କରାଚାର୍ଯ୍ୟ। ଆମ ମହାପ୍ରଭୁ ବିଶ୍ୱ ଧର୍ମର ପ୍ରତୀକ, ସେ ପୁଣି ସର୍ବଧର୍ମ ସମନ୍ୱୟର ପ୍ରତୀକ। ତାଙ୍କରିଠାରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ବିଶ୍ୱରେ ଯେତେ ଧର୍ମ ଯେତେ ମତବାଦ ରହିଛି ସେ ସମସ୍ତ ଆମ କଳା ଗୋସାଇଙ୍କଠାରେ ନିହିତ ରହିଛି। ସେ ଲୀଳାମୟ। ଜୟଦେବ ଗୋସ୍ୱାମୀ ତାଙ୍କ ସ୍ୱରଚିତ ଗୀତ ଗୋବିନ୍ଦରେ ମହାପ୍ରଭୁଙ୍କ ଯେଉଁ ଦଶାବତାର ଲୀଳା ବର୍ଣ୍ଣନା କରିଛନ୍ତି ସେଥିରେ ବୁଦ୍ଧଙ୍କୁ ଏକ ଅବତାର ରୂପେ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ନିନ୍ଦସି ଯଜ୍ଞ ବିଧିରେ ହହ ଶ୍ରୁତି ବାତଂ ସଦୟ ହୃଦୟ ଦର୍ଶିତ ପଶୁଘାତଂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ବୁଦ୍ଧଙ୍କ ଚରଣାଶ୍ରିତ ବୌଦ୍ଧ ଜିଲ୍ଲାରେ ଆମ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଉ ଏକ ଭବ୍ୟ ଆସ୍ଥାନ ବୌଦ୍ଧ ସହରରେ ଥିବା ଶ୍ରୀଜଗନ୍ନାଥ ମନ୍ଦିର। କିମ୍ବଦନ୍ତୀ କହେ ଦିନେ ଏହି ବୌଦ୍ଧ ସହର ଦେଇ ବହିଯାଉଥିବା ଚିରସ୍ରୋତା ମହାନଦୀରେ ଭାସିଆସି କୂଳ ଧରନ୍ତି ଆମ ମହାପ୍ରଭୁ। ସେ ସମୟରେ ରାଜାଙ୍କୁ ସ୍ୱପ୍ନ ଦେଶ ହୁଏ। ରାଜା ନଦୀ ତଟରୁ ମହାପ୍ରଭୁଙ୍କୁ ଆଣି ଏହିଠାରେ ରଖି ପୂଜା କରନ୍ତି। ଏହିଠାରେ ତିଆରି ହୁଏ ମହାପ୍ରଭୁଙ୍କ ମନ୍ଦିରର ପୃଷ୍ଠଭୂମି। ଉନବିଂଶ ଶତାବ୍ଦୀର ଶେଷ ଭାଗରେ ବୌଦ୍ଧର 44ତମ ଶାସକ ଯୋଗେନ୍ଦ୍ର ଦେବ ଏହି ଭବ୍ୟ ମନ୍ଦିରକୁ ସମ୍ପୂର୍ଣ୍ଣ କରାନ୍ତି। ଆମେ ଯେଉଁ ଜଗନ୍ନାଥକୁ ଦେଖୁଛୁ, ଅନ୍ୟ ଜଗନ୍ନାଥ ନିଶ୍ଚିତ ଭାବେ କାଷ୍ଠରେ ବି ତିଆରି, କିନ୍ତୁ ବୌଦ୍ଧ ଜଗନ୍ନାଥ ଯେଉଁ ରହିଛି ତାହା ଚନ୍ଦନ କାଠରେ ନିର୍ମିତ ଏବଂ ଶହ ଶହ ବର୍ଷ ଧରି ସେହି କାଠରେ ବର୍ତ୍ତମାନର ପ୍ରତିମୂର୍ତ୍ତି ତିଆରି ହୋଇଛି। ଯେତେବେଳେ ନବକଳେବର କଥା ଆମେ କହୁ, ନବକଳେବର କଥା କହିଲା ପରେ ଯେପରି ଘଟ ପରିବର୍ତ୍ତନ ହୁଏ, କିନ୍ତୁ ଏଠାରେ ତାହା ହୁଏ ନାହିଁ। କିନ୍ତୁ ଯେଉଁ ପ୍ରତିମୂର୍ତ୍ତି ରହିଛନ୍ତି ତାଙ୍କର ଯେଉଁ ଆବରଭୂମି ରହିଛି, ଆବରତା ରହିଛି, ତାକୁ ବଦଳ କରାଯାଏ। କୃଷ୍ଣଚୂଡ଼ା ଫୁଲଙ୍କ ଗହଳି ଭିତରେ ଲାଲ ରଙ୍ଗର ମନ୍ଦିର। ମନ୍ଦିର ବେଢ଼ାରେ ଲାଲ ରଙ୍ଗର ଟାଇଲ, ଉପରୁ ଦେଖିଲେ ଲାଗେ ଯେମିତି ଲାଲ ରଙ୍ଗର ଗାଲିଚାଟିଏ ବିଛାଯାଇଛି। ବୌଦ୍ଧର ଏହି ମନ୍ଦିର ନିଜ ଭିତରେ ଖୁବ୍ ସ୍ୱତନ୍ତ୍ରତା ବହନ କରିଛି। ଏଠି ଲାଲ କୃଷ୍ଣଚୂଡ଼ାର ସମ୍ଭାର, ଏଠି ଲାଲ ରଙ୍ଗର ମନ୍ଦିର, ଏଠି ପୁଣି ଚଟାଣ ଲାଲ। କିନ୍ତୁ ସବୁ ଲାଲ ରଙ୍ଗ ଯାହାଙ୍କ ଆଗରେ ଫିକା ପଡ଼ିଯାଏ ସିଏ ଆମ ମହାପ୍ରଭୁଙ୍କ ରଙ୍ଗ ଅଧର। ସତରେ କେତେ ସୁନ୍ଦର ସେ ଅଧର, କେତେ ସୁନ୍ଦର ଆମ ମହାପ୍ରଭୁ।